ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ କାହିଁକି ଏତେ ସଜବାଜ ହେଉଛି ଦେଖିବେ। ଭିଡ଼ିଓର ଏଣ୍ଡ ତକ୍ ଦେଖନ୍ତୁ, ଜାଣିପାରିବେ। ଆଜି ହେଉଛି ଆମର ମକର ସଂକ୍ରାନ୍ତି। ସେଥିପାଇଁ ଭୋରୁ ଉଠିକି ଆମେ ଝାଡ଼ୁ କରୁଥିଲୁ। ମା ବାହାରେ ଝାଡ଼ୁ କଲେ, ଘର ଝାଡ଼ୁ କଲି। ଏବେ ଟିକେ ବଗିଚାରେ ବୁଲିଗଲି। ଆମର କେତେ ସାରା ଶାଗ ଗଛ ଲାଗିଛି। ତାପରେ ପଳେଇଲି ମୁଁ ଗାଧୋଇବା ପାଇଁ। ମା ଏପଟେ ଆମର ସେକ ଦେଉଛନ୍ତି ତାଙ୍କ ହାତକୁ। ତାପରେ ମୁଁ ଗାଧୋଇ ସାରିକି ଆସିକି ଅଳତା ଲଗେଇଲି। ଅଳତା ମୋତେ ଲଗେଇବା ପାଇଁ ବହୁତ ପସନ୍ଦ। ସେଥିପାଇଁ ମୁଁ ଯେକୌଣସି ଅକେଜନ୍ ହେଲେ ଆଗ ଅଳତା ଲଗାଏ। ତାପରେ ଆମର ଆସିବ ପାଉଁଜି। ପାଉଁଜି ମୋର ମାଣ୍ଡେଟୋରି ପୂଜା ପର୍ବରେ, କାହିଁକିନା ଡ୍ୟୁଟିରେ ଥାଏ, ସବୁବେଳେ ପାଉଁଜି ଲଗେଇ ପାରେନି ଏମିତି ହେଭି ପାଉଁଜି। ତ ମୁଁ ଟିକେ ଲଗେଇ ପକାଏ ପୂଜା ପର୍ବରେ। ତାପରେ ମୁଁ ପଳେଇଲି ଆମର ଠାକୁର ଘରକୁ, କାହିଁକିନା କାହ୍ନାକୁ ଗାଧୋଇ ଦେବାର ଅଛି, ଠାକୁର ଘର ପୂଜା କରିବାର ଅଛି। ସେଥିପାଇଁ ମୁଁ ଡେରି ନକରି ପଳେଇଲି ଠାକୁର ପୂଜା କରିବାକୁ। ତ ଏବେ ମୁଁ ଚଉଁରା ଧୋଇବି। ତ ଗେଲି ମୋର ସବୁ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, କାହିଁକିନା ମୁଁ ତ କରିପାରିବିନି ଏକା। ତ ଗେଲି ମୋତେ ବହୁତ ହେଲ୍ପ କରିଛନ୍ତି। ତ ତାପରେ ଚଉଁରା ପୂଜା କରିସାରିଲା ପରେ ମୁଁ ଏପଟେ ମୋ କାହ୍ନାକୁ ଗାଧେଇ ଦେଲି। କାହ୍ନା ଗାଧେଇକି ତାକୁ ସଜବାଜ କରିକି ତାପରେ ତା ସିଂହାସନରେ ମୁଁ ତାକୁ ବସେଇଦେବି। ଆଉ କାହ୍ନା ଯେତେବେଳେ ସଜବାଜ ହେଇଯିବ, ବହୁତ ସୁନ୍ଦର ଲାଗେ। ମୁଁ ସେଥିପାଇଁ ତାକୁ ଦେଖାଉନି, ତାର ନଜର ଲାଗିଯିବ। ତାପରେ ପୂଜା ଲାଷ୍ଟରେ ମୁଁ କର୍ପୂର ଆଳତି ଦେଲି। ଆଳତି ଦେଇକି ଘର ସାରା ବି କର୍ପୂର ଆଳତି ଟିକେ ଆଳତି କରିଦେଲି। ତାପରେ ପୂଜା ସରିଲା ପରେ ସତରେ ମନଟା ବହୁତ ଶାନ୍ତି ଲାଗେ। ଆଉ ମୁଁ ସବୁଦିନ ପୂଜା କରିପାରେନି, କାହିଁକିନା ଡ୍ୟୁଟି ପଳାଏ ସକାଳୁ। ତେଣୁକରି ମୋତେ କିଛି ବି ଟାଇମ୍ ହୁଏନି କରିବା ପାଇଁ। ସକାଳୁ ଭୋରୁ ଉଠିକି କାମ ସାରିକି ଯିବି, ପୁଣି ରାତିରେ ଆସିବି। ତ ଆଜି ଥିଲା ଆମର ମକର ସଂକ୍ରାନ୍ତି, ସେଥିପାଇଁ ଇଡ଼ଲି ବନା ହେଇଥିଲା। ମାନେ ମୁଁ ବନେଇଥିଲି ଇଡ଼ଲି ଆଉ ମଟର ତରକାରୀ, ଯେଉଁଟାକି ଆମ ଗେଲିର ବହୁତ ପସନ୍ଦ। ସେଥିପାଇଁ ଗେଲି ଆଜି ବହୁତ ଖୁସି। ତ ଭିଡ଼ିଓ ରେକର୍ଡ଼ିଂ ମୁଁ କରୁଥିଲି, ସେଥିପାଇଁ ଭିଡ଼ିଓରେ ଗେଲି କେମିତି ନ ଆସିବ, ସେଥିପାଇଁ ଯାଇକି ଦେଖନ୍ତୁ କେତେ ଖୁସିରେ ତାଳି ମାରୁଛି। ତ ଏଠି ମୁଁ ଇଡ଼ଲି ବନଉଛି ଆଉ ଗେଲିକୁ ଦେଖନ୍ତୁ କେମିତି ପୁରା କହୁଛି। ତାପରେ ଆମେ ଖାଇକି ମନ୍ଦିର ଯିବୁ, ଦର୍ଶନ କରିକି ଆସିବୁ ଆଉ ତା ସାଙ୍ଗରେ ମେଢ଼ ବି ବୁଲିକି ଆସିବୁ। ଇଟିଲିଟା ହେଇଗଲା। ଗେଲିକି ମୁଁ ଯେତିକି ଭଲ ପାଏ, ଗେଲି ଚୋପାଟା ଭଲ ପାଏ। କି ପ୍ରେମ! କରଞ୍ଜା ଗୁଡାକ ଖାଉଛୁ ନା? ଆଜ୍ଞା। ଆଜି ଇଡ଼ଲି ଆଉ ଘୁଗୁନି ହେଇଛି ବୋଲି ଗେଲି ପୁରା ଆମର ପୁରା ଖୁସି। ସେଥିପାଇଁ ଦେଖନ୍ତୁ, ଖାଲି ଆସି ମୋତେ କୁଣ୍ଢେଇ ପକାଉଛି ଆଉ ଗେଲ କରି ପକାଉଛି। ଆଉ ତାକୁ ଆହୁରି ବି ଡବଲ୍ ଖୁସି ମିଳିଯାଇଛି, କାହିଁକିନା ମୁଁ ଆଜି ତାକୁ ନେଇକି ଯିବି ବୁଲେଇବା ପାଇଁ ମନ୍ଦିର। ମାନେ ମୋ ଶାଶୁ, ମାନେ ମା, ମୁଁ ଆଉ ଆମ ଗେଲି, ଆମେ ତିନି ଜଣ ସ୍କୁଟିରେ ଏଇନୁ ଯିବୁ। ସେଥିପାଇଁ ଜଲ୍ଦି ସକାଳୁ ସକାଳୁ ସବୁ ଖାଇବା ରେଡ଼ି କରିଦେଉଛି। ଏଇଟା ଆକ୍ଚୁଆଲି ମୁଁ ଭୋରୁ ବନେଇଥିଲି, କାହିଁକିନା ମୋ ହଜବେଣ୍ଡ ଯାଉଛନ୍ତି, ମାନେ 5ଟା 40ରୁ ବାହାରିକି ଯାଆନ୍ତି। ତେଣୁକରି ତାଙ୍କୁ ତା ପୂର୍ବରୁ ମୋତେ ଖାଇବା ରେଡ଼ି କରିକି ଦେବାକୁ ପଡ଼େ। ସେଥିପାଇଁ ମୁଁ ଆଜି 4ଟାରୁ ଉଠିକି ସବୁ ଖାଇବା ବନେଇ ଦେଇଥିଲି ଗାଧେଇ ପାଧେଇକି। ତେଣୁ ଆଜି ଆମର ଜଲ୍ଦି ରୋଷେଇ ବି ସରିଯାଇଛି। ଆମେ ଏବେ ରେଡ଼ି ହେଇକି ଯିବୁ ମନ୍ଦିର। ତ ମୋତେ ଏବେ ମୁଁ ଏବେ ଶାଢ଼ୀ ପିନ୍ଧିଛି, କିନ୍ତୁ ଶାଢ଼ୀ କୁଞ୍ଚ ମୋତେ ମା ସାହାଯ୍ୟ କରିଛନ୍ତି। ଆଉ ମା ଦେଖନ୍ତୁ ଶାଢ଼ୀଟା ପିନ୍ଧିଛନ୍ତି। ଏ ଶାଢ଼ୀଟା ଆକ୍ଚୁଆଲି ତାଙ୍କ ପୁଅ ତାଙ୍କୁ ଗିଫ୍ଟ ଦେଇଛନ୍ତି। ସେଥିପାଇଁ ମା ପୁରା ଖୁସି ଦେଖନ୍ତୁ। ତାପରେ ଏବେ ଆସିଗଲେ ବାପା। ବାପାଙ୍କୁ ଆମେ ଟିକେ welcome କରିଦେଲୁ। ଦେଖନ୍ତୁ ଗେଲି କ'ଣ ହେଉଛି। ତାପରେ ଆମେ ବାହାରି ପଡ଼ିଲୁ ମନ୍ଦିର। ମନ୍ଦିରରେ ଗଲାବେଳେ ମୁଁ ଆଉ ଭିଡ଼ିଓ କରିପାରିନି, ଯେଉଁଥିପାଇଁ କି ଫଟୋଟା ଖାଲି ଦେଖିଦିଅନ୍ତୁ। ବୁଲିକି ଆସିଲୁ ଶାଶୁ ବୋହୂ।